କାନ୍ଥରେ ଯେଉଁ କ୍ରାକ୍ ହେଇଥାଏ ସେ କ୍ରାକ୍କୁ ଆମେ କେମିତି ବନ୍ଦ କରିବୁ ଦେଖନ୍ତୁ। ଆମେ ତାକୁ ହାଲକା ତାକୁ ଫଟେଇବୁ, ଫଟେଇ ସାରିକି ତାପରେ ଆମେ କ୍ରାକ୍ ସିଲ୍ ଲଗାଇବୁ। ଦେଖିବା କାନ୍ଥ କେମିତି କ୍ରାକ୍ ହେଇଛି। ଫଟାକୁ କ୍ରାକ୍ ସିଲ୍ ମରା ହେବ, ତାକୁ ଫଟେଇକି ଦେଖନ୍ତୁ କେମିତି ଫଟା ହେଉଛି। କ୍ରାକ୍ ସିଲ୍ ଫଟେଇକି ମରା ହେବ ଫଟାରେ। କାନ୍ଥ ଫାଟିଛି ଗୋଟେ କାନ୍ଥରେ ଛାଡ଼ା ହେଇଛି। କ୍ରାକ୍ ସିଲ୍ ମାରିବା ହେଲେ ଆଉ କାନ୍ଥ ଫାଟିବ ନାହିଁ। ପାତ କ୍ରାକ୍ ସିଲ୍ ମାରିବା ପାତ କ୍ରାକ୍ ସିଲ୍ ମାରିବ। ଦେଖନ୍ତୁ ଫଟେଇ ଦିଆହେଇଛି। ବାସ୍ କମ୍ପ୍ଲିଟ୍ ହେଇଗଲା। ତାର ଉପରେ ଲଗେଇଲେ ସେଟା ରହିବନି, ତାକୁ ହାଲକା ଫଟେଇ ଦିଆହେବ, ତାପରେ କ୍ରାକ୍ ସିଲ୍ ଲଗେଇବ। ଦେଖନ୍ତୁ କେମିତି କ୍ରାକ୍ ହେଇଛି। ଏଗୁଡ଼ା କ'ଣ ପାଇଁ ହେଇଛି ଆମେ ବି ଜାଣିନୁ, ସେ ରାଜମିସ୍ତ୍ରୀ କହୁଛି ଆମେ ବି ଜାଣିନୁ। କ'ଣ ପାଇଁ ହେଉଛି ସେଟା ଆମେ ତ ଜାଣିନୁ। ତାକୁ ବନ୍ଦ କରିବୁ, ତାକୁ କ୍ରାକ୍ ସିଲ୍ ମାରିକି ୟାକୁ ହାଲକା ଫଟେଇବୁ। ତାକୁ ହାଲକା ଫଟେଇକି ତାକୁ ଏତିକିରେ କ୍ରାକ୍ ସିଲ୍ ମରା ହେବ ପୁରାଟା। ଯେଉଁ ଛାଡ଼ା ହେଇଛି ଏଗୁଡ଼ା ଫଟା ବାହାରିଛି, ପୁଟି ମରା ହେଇଛି, ସେଇଟା କ୍ରାକ୍ ସିଲ୍ ମରାଯିବ। ଆପଣ ଦେଖିବେ ଦେଖନ୍ତୁ ଫାଟିଛି। କାରଣ ପୁଟି ପଡ଼ିବ ନାହିଁ। ଜରି ବିଛେଇବାର କାରଣ ହେଲା ଟାଇଲ୍ ପଡ଼ି ସାରିଛି, ତାପରେ ପୁଟି ହେଉଛି ଜରି ବିଛେଇ। ଜରି ବିଛା ହେଇଛି, ପୁଟି ପଡ଼ିବ ନାହିଁ, ସ୍କ୍ରାଚ୍ ହେବ ନାହିଁ, ସେଥିପାଇଁ ଜରି ବିଛା ହେଇଛି। ଦେଖିକିନା ପୁଟି ଆରମ୍ଭ କରିବୁ।